ଜିଆ ଖତ ପ୍ରସ୍ତୁତ କରିବେ କିପରି? ଜୈବିକ ବର୍ଜ୍ୟବସ୍ତୁ ଓ ଗୋବର ଖତର ମିଶ୍ରଣକୁ ଜିଆ ଏକ ଖତରେ ପରିବର୍ତ୍ତନ କରେ ଏବଂ ଯାହାକୁ ଆମେ ଜିଆ ଖତ କହିଥାଉ। ଜିଆ ଖତରେ ସାଧାରଣତଃ 1.68% ଯବକ୍ଷାରଜାନ, 0.23% ଫସ୍ଫରସ୍, 1.26% ପଟାସ, 112 ପିପିଏମ୍ ଦସ୍ତା, 48 ପିପିଏମ୍ ତମ୍ବା, 397 ପିପିଏମ୍ ମାଙ୍ଗାନିଜ୍ ଓ 3323 ପିପିଏମ୍ ଲୌହ ଅଂଶ ରହିଥାଏ। ଜିଆ ଖତ ପ୍ରସ୍ତୁତ କରିବା ପାଇଁ ଆଂଶିକ ଛାଇ ପାଉଥିବା ଓ ଅଧିକ ଆର୍ଦ୍ରତା ଥିବା ଥଣ୍ଡା ପରିବେଶ ମଧ୍ୟରେ ଏକ ଉଚ୍ଚ ଚଟାଣ ମନୋନୀତ କରନ୍ତୁ। ସେ ଚଟାଣ ଉପରେ ଜୈବିକ ବର୍ଜ୍ୟବସ୍ତୁ ଯଥା ଘାସ, ଅଦରକାରୀ ପନିପରିବା ଅଥବା ଅନ୍ୟାନ୍ୟ ଜୈବିକ ବସ୍ତୁ ସହ ଗୋବର ମିଶେଇ ରଖନ୍ତୁ। ଏହିସବୁ 15ରୁ 20 ଦିନ ମଧ୍ୟରେ ସଢ଼ିଯିବା ପରେ ଏଥିରେ 500ଟି ଜିଆ ଛାଡ଼ି ଦିଅନ୍ତୁ। ତା ଉପରେ ଅଖା କିମ୍ବା କିଛି ଅଳିଆ ଘୋଡ଼େଇ ଦେଇ ସମୟ ସମୟରେ ପାଣି ସିଞ୍ଚନ କରନ୍ତୁ। ଏହାଦ୍ୱାରା ତାପମାତ୍ରା କମ୍ ରହେ ଏବଂ ଜଳୀୟ ଆର୍ଦ୍ରତା ଯୋଗୁଁ ଜିଆମାନେ ସକ୍ରିୟ ରହନ୍ତି। ଜଳବାୟୁ ତଥା ଜୈବିକ ବର୍ଜ୍ୟବସ୍ତୁକୁ ନିର୍ଭର କରି ପ୍ରାୟ 75ରୁ 90 ଦିନ ମଧ୍ୟରେ ଜିଆ ଖତ ପ୍ରସ୍ତୁତ ହେଇଯାଏ। ପ୍ରସ୍ତୁତ ହେଇଥିବା ଜିଆ ଖତକୁ ଏକାଠି ଗଦା କରିଦେଲେ 2ରୁ 3 ଘଣ୍ଟା ମଧ୍ୟରେ ଜିଆମାନେ ଖତ ଗଦାର ତଳ ଅଂଶକୁ ଚାଲିଯାଆନ୍ତି ଏବଂ ଏହି ଜିଆମାନଙ୍କୁ ନେଇ ଅନ୍ୟ ଏକ ଅଧାସଢ଼ା ଜୈବିକ ଶଯ୍ୟାରେ ଛାଡ଼ିଦେଲେ ସେମାନେ ପୁଣି ସକ୍ରିୟ ହେଇ ଉଠନ୍ତି। ଏବେ ଏହି ଜିଆ ଖତକୁ ଖରାରେ ଶୁଖେଇ ତାକୁ ଚାଲୁଣିରେ ଚଲେଇ ପ୍ୟାକେଟ୍ କରି ରଖନ୍ତୁ। ଇଟା କିମ୍ବା ସିମେଣ୍ଟରେ ତିଆରି ଟାଙ୍କିରେ ଜିଆ ଖତ ପ୍ରସ୍ତୁତ କରିବା ବହୁତ ଭଲ। ଏଥିପାଇଁ 3 ମିଟର ଗୁଣନ 1.5 ମିଟର ଗୁଣନ 0.7 ମିଟରର ଏକ ଟାଙ୍କି ତିଆରି କରନ୍ତୁ। ଟାଙ୍କିର ଚଟାଣ ସାମାନ୍ୟ ଗଡ଼ାଣିଆ ହେବା ଉଚିତ। ଟାଙ୍କିର କାନ୍ଥ 15 ଇଞ୍ଚ ଓସାର ହେବା ସହ ଉଭୟ ପାର୍ଶ୍ୱ ପଲସ୍ତରା ହେବା ଉଚିତ। ଏହି କାନ୍ଥର ଉପର ଭାଗରେ 2 ଇଞ୍ଚ ଓସାରର ପାଣି ଭର୍ତ୍ତି ନାଳ ରହିବା ଦ୍ୱାରା ପିମ୍ପୁଡ଼ିର ପ୍ରବେଶକୁ ପ୍ରତିରୋଧ କରାଯାଇପାରିବ। ଖରା ବର୍ଷାରୁ ରକ୍ଷା କରିବା ପାଇଁ ଉକ୍ତ ଟାଙ୍କିର ଉପର ଛାଉଣି ହେବା ଉଚିତ। ଏବେ ଏହି ଟାଙ୍କିରେ ଜୈବିକ ବର୍ଜ୍ୟବସ୍ତୁ ଓ ଗୋବର ମିଶେଇ 15ରୁ 20 ଦିନ ପର୍ଯ୍ୟନ୍ତ ସଢ଼ିବାକୁ ଦିଅନ୍ତୁ। ସେଥିରେ 500ରୁ 1000ଟି ଜିଆ ଛାଡ଼ି ଜିଆ ଖତ ପ୍ରସ୍ତୁତ କରନ୍ତୁ। ଏବେ ଲକ୍ଷ୍ୟ କରାଯାଉଛି, କେହି କେହି କୃଷି ଉଦ୍ୟୋଗୀ ଏହି ଜିଆ ଖତ ପ୍ରସ୍ତୁତ କରି ତାକୁ ବିକ୍ରୟ କରି ଲାଭବାନ ହୋଇପାରୁଛନ୍ତି।